ଆଜି କ'ଣ ହେଇଛି କି ପୁଅ ମୋତେ ସକାଳୁ କହିଲା କି ବାପା ମୁଁ ଯାଉଛି ମାଛ ନେଇକି ଆସିବି। ସେଠୁ ଗଲା ମାଛ ନେଇକି ଆସିଲା। ଆସି ରହିଛି ତ ପୁନେରେ ବୁଲୁଛି। ବର୍ଷା ହେଉଛି କୁଆଡ଼େ ବୁଲି ପାରୁନି ମ, ଜମା ବୁଲି ହେଉନି। ଆଉ କ'ଣ ଯାହା ଯେମିତି ହଉ ମାଛ ଟିକେ ନେଇକି ଆସିଛି। ମାଛର ଝାଲ, ମାଛ ଝାଲ ଆମ ବୋହୂଟି କରିଛନ୍ତି। ଆଉ ପୁଅ ମାଛ ଆଣିଛନ୍ତି, ସିଏ ଝାଲ କରିଛନ୍ତି। ଆଉ ତାଙ୍କ ସାହି ପଡ଼ିଶା ଜଣେ ଛେଞ୍ଚେଡ଼ା କ'ଣ ଦେଇଛନ୍ତି। ମୁଁ ଖାଇକିରି କହିବି ଛେଞ୍ଚେଡ଼ା କେମିତି କ'ଣ ହେଇଛି, ମାଛ ତରକାରୀ କେମିତି କ'ଣ କରିଛି ସବୁ କହିବି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ମୋ ନାତୁଣୀ ମୋ ପାଖରେ ଶୋଇଛି। ଦେଖନ୍ତୁ ମୋ ନାତୁଣୀ ଏଇଠି ମୋ ପାଖରେ ଶୋଇଛି ଦୋଳିରେ, ତେଣୁକରି ମୁଁ ଏଠି ବସି ଖାଉଛି। ତେଣୁ ମୁଁ ଆପଣମାନଙ୍କୁ ଯେଉଁ ବୋହୂ ମୋର କରିଛି ତରକାରୀ କେମିତି କ'ଣ କରିଛି ମୁଁ ଖାଇକିରି ଆପଣମାନଙ୍କୁ କହିବି କେମିତି ଲାଗୁଛି ହେଲା। ଗୋଳେଇଦେବା ଆଗ ସେ ଯେଉଁ ଛେଞ୍ଚେଡ଼ା ଦେଇଛନ୍ତି ପଇସା ଘର ତାକୁ ଟିକେ ପାଟିରେ ମାରେ। କେମିତି ମୁଁ ତ ଦେଇଛନ୍ତି ଖୁସିରେ। ପୋଇ ପକେଇ କରିଛନ୍ତି, ମଟର ଫଟର ପକେଇଛନ୍ତି, ଭଲ ହେଇଛି, ଟେଷ୍ଟ ଭଲ ଅଛି। କିନ୍ତୁ ମୁଖ୍ୟ ହେଲା କୋଉଟା, ମାଛର ଝାଲ। ମୋତେ ପୁଅ କହିଲା ବାପା ମୁଣ୍ଡଟି ଖାଇବ, ସେ ମୋତେ ମୁଣ୍ଡଟି ଦେଇଛି। ମୁଁ ଖାଇକିରି କଥା କହୁଛି କେମିତି ଝୋଳଟା କେମିତି କରିଛି। ଲୁଣ ଫୁଣ ସବୁ ଠିକଠାକ୍ ଅଛି, ଖାଇକିରି ବର୍ତ୍ତମାନ କହୁଛି। ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।